ଇଲେକ୍ସନ ଆସିଲେ ଆଉ ସେମାନେ ଠିକ ଜିନିଷଟା ବୁଝିପାରୁନାହାନ୍ତି। ଯେତେ ଗାଁ ଗଣ୍ଡାରେ କିଛି ଅଛନ୍ତି ତାକତ୍ୱର ଲୋକ ଯାହା କତିରେ ପଇସା ପତ୍ର ଅଛି, ସେମାନେ ଦଳୀୟ ହିସାବରେ ପିଲାମାନଙ୍କୁ ମଦ ମାଛ ମାଂସ ଦେଇକରି ସବୁ ମନକୁ ଭୁଲେଇ ଦେଉଛନ୍ତି, ନଶାରେ ପକେଇ ଦେଉଛନ୍ତି, ଘାଣ୍ଟୁଛନ୍ତି, ଆଉ ସେମାନେ ଠିକ ଜିନିଷଟା ଜାଣିପାରୁନାହାନ୍ତି। ଆଉ ଜନସାଧାରଣ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲା ବେଳେ କିଭଳି ଭାବରେ ଜନପ୍ରତିନିଧିମାନେ ମଦ ମାଂସ ଆଉ ଟଙ୍କା ଦେଇ ଭୋଟ କିଣି ଜିତିବାରେ ବିଶ୍ୱାସ କରୁଛନ୍ତି। ଆସନ୍ତୁ ଶୁଣିବା କିଛି ଭୋଟର ଭାଇଙ୍କ ଠାରୁ ଏବଂ ଜନପ୍ରତିନିଧି ଭାବେ ଆଗକୁ ଆସିଥିବା 2017 ଫେବୃଆରୀ ପଞ୍ଚାୟତ ଇଲେକ୍ସନରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ବିଧି ବ୍ୟବସ୍ଥା। ପଞ୍ଚାୟତ ଇଲେକ୍ସନ ମେନ୍ କରି ଆମ ପଞ୍ଚାୟତ ଯେଉଁ ପାଟପୁର ପଞ୍ଚାୟତରେ ଏଠାରେ 10 ଜଣ ଆମେ ପ୍ରାର୍ଥୀ ଅଛୁ ଏଇ ମସିହାରେ 2017 ଇଲେକ୍ସନରେ। ଆଗରୁ ତ 3-4 ଜଣ ପ୍ରାର୍ଥୀ ରୁହନ୍ତି, କିନ୍ତୁ ଏଥରକ ଏଇ 10 ଜଣ ପ୍ରାର୍ଥୀ ହୋଇଥିବାରୁ ଲୋକମାନେ ସମସ୍ତଙ୍କ ଠାରୁ, ଯେହେତୁ ଯେଉଁମାନେ ଆଜିକାର ନାଗରିକ କି ଭୋଟ ଦେବାର ଯୁବପିଢ଼ିମାନେ, ସେମାନେ ସମସ୍ତଙ୍କ ଠାରୁ ଗୋଟେ ମୌକା ମିଳିଛି କି ହଁ 5 ବର୍ଷ ଥରେ ଆମେ ଆସିଛେ, ତାଙ୍କ ଠାରୁ କିଛି ଶୋଷଣ କରିବା, ମଦ ମାଂସରେ ବୁଡ଼ି ରହୁଛନ୍ତି, ଯାହାଫଳରେ କି ଉପଯୁକ୍ତ ପ୍ରାର୍ଥୀ ବାଛିକି ସେମାନେ ଦେଇପାରୁନାହାନ୍ତି। ଆଜି ଭୋଟର ଆପଣ କ'ଣ କହିବେ ବର୍ତ୍ତମାନର ପଞ୍ଚାୟତ ଇଲେକ୍ସନକୁ ନେଇକି? ପଞ୍ଚାୟତ ଇଲେକ୍ସନକୁ ନେଇ ତ କହିବା ପାଇଁ ଅନେକ କିଛି ଅଛି, ତେବେ ଜଣେ ଭୋଟର ହିସାବରେ ଏତିକି କହିବି କି ବର୍ତ୍ତମାନର ପରିବେଶ, ଯେଉଁ ପରିବେଶରେ ପଞ୍ଚାୟତ ନିର୍ବାଚନ ହେଉଛି, ଯେଉଁ ପରିବେଶରେ ଯେଉଁପରି ଉପାୟରେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଯେଉଁ ଲକ୍ଷ୍ୟ ନେଇ ସାବ୍ୟସ୍ତ କରୁଛନ୍ତି, ତାହା କିଛି ଗଣତନ୍ତ୍ରର ଭଲ ଦିଗକୁ ପ୍ରଦର୍ଶନ କରୁନାହିଁ। କାରଣ ଏଠି ଲୋକ 100 ଟଙ୍କା ପାଇଁ, 500 ଟଙ୍କା ପାଇଁ, 1000 ଟଙ୍କା ପାଇଁ 5 ବର୍ଷରେ ମିଳୁଥିବା ଗୋଟେ ସୁଯୋଗକୁ ଟଙ୍କା ପାଇଁ ବିକି ଦେଉଛି, କିଏ କେଉଁଠି 2 ପେଗ୍ ମଦ ପାଇଁ ବିକି ଦେଉଛି, କିଏ ଗୋଟେ ଘାଣ୍ଟ ପାଇଁ ବିକି ଦେଉଛି, କିଏ ଚିକେନ୍ ଟିକେ ଖାଇବା ପାଇଁ ବିକି ଦେଉଛି। ଆଉ କିଏ ଦଳୀୟ ରାଜନୀତିରେ ଅନ୍ଧ ହୋଇ ଆଦୌ ଯେଉଁ ପ୍ରାର୍ଥୀ ଠିଆ ହୋଇଛି ତା'ର ଯୋଗ୍ୟତା କ'ଣ ଅଛି, ସେ ଜିତିଲେ କ'ଣ କରିପାରିବ, ସେ ଜିନିଷକୁ ମଧ୍ୟ ଅନୁଧ୍ୟାନ କରୁନାହିଁ। ତା'ର ଶିକ୍ଷାଗତ ଯୋଗ୍ୟତା ଅଛି କି ନ ଅଛି, ସେ କେତେଦିନ ଗାଁରେ ଥିଲା, ଦୁଃଖ ସୁଖରେ ସାଥୀ ହୋଇପାରିବ ନ ହୋଇପାରିବ, ସେସବୁକୁ ମଧ୍ୟ କେହି ଲୋକ ଅବଲୋକନ କରୁନାହାନ୍ତି। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନର ଆପଣ ଭୋଟର ସହିତ ବି ଜଣେ ପ୍ରାର୍ଥୀଙ୍କର ହଜବ୍ୟାଣ୍ଡ, ତ ଆପଣଙ୍କର କ୍ୟାମ୍ପେନ୍ର ଅନୁଭୂତି କହିବେ? ମୋର ଆଜ୍ଞା ତ କ୍ୟାମ୍ପେନିଂ, ସମସ୍ତଙ୍କୁ କ୍ୟାମ୍ପେନିଂ ମିଳିଲା, 5 ଦିନ 6 ଦିନ ଲେଖା ଏମାନେ ପ୍ରଚାର କଲେ, ସେସବୁ ମୁଁ ଦେଖିଲି ମୋ ପାଖରେ ପଇସା ନାହିଁ, ମୁଁ ମଦ ଦେଇପାରିବିନି, ମାଂସ ଦେଇପାରିବିନି, ଲାଷ୍ଟକୁ ମୁଁ ଗୋଟେ ଟଲି ଟାଣି ଲୋକଙ୍କୁ ଦେଖାଇଦେଲି ଯେ ମୋର ପ୍ରକୃତରେ ମୁଁ ବିଶ୍ୱାସ ଦେଉଛି କିଛି ହୋଇପାରିବ। ଆଉ କ୍ୟାମ୍ପେନିଂ ଅନୁଭୂତ ହେଲା କ'ଣ ନା, ମୋ ସାଙ୍ଗରେ କେହି ରହିଲେନି, କାହିଁକିନା ମୋ ପାଖରେ ପଇସା ନାହିଁ। ତେଣୁ ଲୋକମାନେ ମଧ୍ୟ ବ୍ୟବହାର ସେମିତି ପାଉଛନ୍ତି, ଲୋକମାନେ ବୁଝୁ ବି ନାହାନ୍ତି ଯେ ଯଦି 100 ଟଙ୍କାର ନେଇକି କାହାଠୁ, 500 ଟଙ୍କା କାହାଠୁ ନେଇକି କାହାକୁ, 1000 ଟଙ୍କା ନେଇ ଖଣ୍ଡେ ଭୋଟ ଦେଇଦେଲି, ତାପରେ ନିଜର ସମସ୍ୟାକୁ ଧରି ସେ ଲୋକ ପାଖରେ ପହଞ୍ଚିଲା ବେଳେ ସେ ଲୋକ ମଧ୍ୟ, ସେଇ ନେତୃବୃନ୍ଦ ମଧ୍ୟ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ତୁମେ ମୋତେ ଭୋଟଟା ମାଗଣା ଦେଇନଥିଲ, ମୋଠୁ 100 ଟଙ୍କା ନେଇଥିଲ ତା'ପରେ ଖଣ୍ଡେ ଭୋଟ ଦେଇଥିଲ, 500 ଟଙ୍କା ନେଇଥିଲ ଖଣ୍ଡେ ଭୋଟ ଦେଇଥିଲ, 1000 ଟଙ୍କା ନେଇଥିଲ ବା ଭୋଟଟା ତୁମେ 1000 ଟଙ୍କା ମୋଠୁ ନେଇଛୁ। ତେଣୁ ସେତେବେଳେ ସେ ଲୋକ ମଧ୍ୟ ନିଜର ସୁବିଧାକୁ ତାଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ତା'ର ଆଉ ମୁହଁ ରହୁନି। ଏବଂ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ଉପଯୁକ୍ତ ପ୍ରାର୍ଥୀକୁ ବିନା ମୂଲ୍ୟରେ ଦେଇ ନିଜ ପଞ୍ଚାୟତର, ନିଜ ବ୍ଲକର, ନିଜ ରାଜ୍ୟର, ନିଜ ଦେଶର ସର୍ବାଙ୍ଗୀନ ଉନ୍ନତିରେ ସାମିଲ ହୁଅନ୍ତୁ। ମୁଁ ଅନୁପମା, ଇଣ୍ଡିଆ ଅନ୍ୱାର୍ଡ଼ ପାଇଁ କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ।